ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭ୍ରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଦେଖନ୍ତୁ, ସକାଳ ହେଇଯାଇଛି, ସକାଳର କାମ ବି ମୋର ଷ୍ଟାର୍ଟ ହେଇଯାଇଛି। ଘରଦ୍ୱାର ସବୁ ସଫାସଫି କରୁଛି, ଝାଡ଼ୁ ମାରୁଛି, କାହିଁକିନା ମୁଁ ନିଜ କାମ ନିଜେ ହିଁ କରେ। ମୁଁ କୌଣସି କାମବାଲି ରଖିନି। ଗୋଟେ ପୋଛାବାଲି ଦିଦି ରଖିଛି, ସେ ଖାଲି ପୋଛା ଲଗେଇ ଦିଅନ୍ତି, କାହିଁକିନା ମୋତେ ଟାଇମ୍ ହୁଏନି। ହେଲେ ସେ ଦିଦି ବି ଏବେ ଛାଡ଼ି ଦେଇଛନ୍ତି। ମୁଁ ନିଜ କାମ ଆମେ ସବୁ ନିଜେ କରୁ। ସକାଳୁ ପ୍ରଥମେ ଘର ଘର ଝାଡ଼ୁ ମାରିଦେଉ। ଘର ଝାଡ଼ୁ ମାରି ଫ୍ରେଶ୍ ହେଇକି ପୁଅକୁ ସ୍କୁଲ ଛାଡ଼ିକି ଏଇଠି ପଳେଇ ଆସିଛି। ଝିଅ ଆସିଲା, କହିଲା, "ବଡ଼ ମାମା, ପେଷ୍ଟ ଟିକେ ଲଗେଇ ଦେଉନ।" ମୁଁ ତାକୁ ଟିକେ ପେଷ୍ଟ ଲଗେଇଦେଲି। ତାପରେ ଏଇଠି ବିଛଣା ଝଡ଼ା ହେଇନଥିଲା। ଆଜି ଲେଟ୍ ହେଇଯାଇଥିଲା, ମୁଁ ସ୍କୁଲ ପଳେଇ ଯାଇଥିଲି। ସ୍କୁଲରୁ ଆସିକି ମୁଁ ଏଠି ପ୍ରଥମେ ବିଛଣା ଗୁଡ଼ାକୁ ସାଇଜ୍ କରିକି ଝାଡ଼ିଦେବି। ବାସି ବିଛଣା ବେଶୀ ସମୟ ପକାଇ ରଖିବା ଭଲ ନୁହଁ, କିନ୍ତୁ କ'ଣ କରିବା, ସକାଳେ ମୋତେ ସ୍କୁଲ ପାଇଁ ଲେଟ୍ ହେଇଯାଉଥିଲି, ସେଇଥିପାଇଁ ମୁଁ ପଳେଇଗଲି। ଆସିକି ଏଇଟା ଦେଖନ୍ତୁ, ମୁଁ ବିଛଣା ଝାଡ଼ୁଛି। ବିଛଣା ଝାଡ଼ିବା ସରିଯାଇଛି। ଏବେ ଯିବା କିଚେନକୁ, ସକାଳର ବ୍ରେକଫାଷ୍ଟ ପ୍ରିପାରେସନ୍ କରିବା। ତ ମୁଁ ଆସିଲିଣି ଏଇଠି କିଚେନକୁ। ସେଇ ଡେଲିର କାମ ମୋର। ପ୍ରଥମେ ମାଆଙ୍କ ପାଇଁ ମୁଁ ଚା ବସେଇ ଦେବି। ଚା ବସେଇ ସାରିଲା ପରେ ମୁଁ ଦେଖିବି କ'ଣ ଆଜି ବ୍ରେକଫାଷ୍ଟରେ ବାପାଙ୍କ ପାଇଁ କରିବି। ଆମର ତିନି ଟାଇମ୍ ପରିବା ଦରକାର, କାହିଁକି ନା ଆମର ଘରେ ଆମ ଜଏଣ୍ଟ ଫ୍ୟାମିଲି, ଲୋକ ବି ବେଶୀ, ପରିବା ପ୍ରାୟ ପ୍ରାୟ 2 ଦିନରେ ସରିଯାଏ। ଦେଖିବା, ଫ୍ରିଜରେ ଯେଉଁ ପରିବା ଥିବ ସେଇଥିରେ ଚଳେଇଦେବା। ପୁଣି ମାର୍କେଟକୁ ଯାଇକି ପରିବା ଆଣିବା ପାଇଁ ପଡ଼ିବ। ଥରେ ପରିବା ଆଣିଲେ ଆମର 2ରୁ 3 ଦିନ ହାର୍ଡ଼ଲି, ତାପରେ ପୁଣି ମାର୍କେଟ ଧାଇଁବା ପାଇଁ ପଡ଼େ। ତ ମୁଁ ଯାଇକି ଏଠି ଫ୍ରିଜରେ ଚେକ୍ କରିଲି, ମୋତେ ଯେଉଁଟା ମିଳିଲା ମୁଁ ନେଇ ଆସିଛି। ଯେଉଁଟା ବୋଲେ ମୁଁ ଜହ୍ନି ପାଇଲି, ତ ଜହ୍ନି ନେଇ ଆସିଛି। ଜହ୍ନି ସନ୍ତୁଳା କରିଦେବି ବାପାଙ୍କ ପାଇଁ। ଚା ବି ମୋର ହେଇ ଆସିଲାଣି, ମା ବି ପଳେଇ ଆସିଲେଣି। ମାଆଙ୍କୁ ଚା ଦେଇକି, ବାପାଙ୍କୁ ଖାଇବା ଦେଇ ଆମେ ବି ଖାଇଲୁ। ତାପରେ ଏଇଟା ଦେଖନ୍ତୁ, ଖରାବେଳ ଟାଇମ୍। ଏଇଠି ମୁଁ ବାଇଗଣ ଆଉ ଆଳୁ କାଟିଛି। ଦେଖନ୍ତୁ, ଗୋଟା ବାଇଗଣ ଆଳୁ ବହୁତ ଦିନ ପରେ ଆଜି ତରକାରୀ କରିବି। ଏବେ ବଜାରରେ ଆସିଲାଣି ଏମିତିଆ ବାଇଗଣ। ଆକୁ ଗୋଟା ଗୋଟା ଚାରି ଫାଳ କାଟିକି ମୁଣ୍ଡି ସାଙ୍ଗରେ ତରକାରୀ କଲେ ମସଲା ଦେଇକି ବହୁତ ଟେଷ୍ଟ ଲାଗେ। ତା ରେସିପି ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣଙ୍କୁ ଡାଲି ଦରକାର ପଡ଼ିବନି। ଜଷ୍ଟ ଗ୍ରେଭି ପରିକା କରିକି ଆପଣ ଖାଲି ଏଇ ତରକାରୀରେ ଭାତ ଖାଇଦେବେ, ବହୁତ ହି ଟେଷ୍ଟି ଲାଗେ। ମୋତେ ତ ବହୁତ ଟେଷ୍ଟ ଲାଗେ, ଆମ ଘରେ ବି ସମସ୍ତେ ପସନ୍ଦ କରନ୍ତି। ଦେଖନ୍ତୁ, କେତେ ସୁନ୍ଦର କଷେଇଲା ବେଳେ ଦେଖାଯାଉଛି। ତ ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ହାଲକା ଝୋଳ ତ ନୁହଁ, ହାଲକା ଗ୍ରେଭି ପରିକା ଥିବ। ଦେଖନ୍ତୁ, ମୋ ପୁଅ ବି ସ୍କୁଲରୁ ପଳେଇ ଆସିଲାଣି। ସେ ସବୁବେଳେ ବାପାଙ୍କ ସାଙ୍ଗରେ ସ୍କୁଲରୁ ଆସୁଛି। ଏଇଠି ମୁଁ ଖାଇବା ବାଢ଼ି ଦେଇଛି। ଆଜି ଲଞ୍ଚରେ ଅଛି ରୁଟି, ପାଳଙ୍ଗ ଶାଗ, ବଡ଼ି, ଡାଲି ଆଉ ଜହ୍ନି ସନ୍ତୁଳା ବାପାଙ୍କ ପାଇଁ। ବାପା ବାଇଗଣ ଖାଆନ୍ତିନି, ତାଙ୍କର ଆଲର୍ଜି। ମାଆଙ୍କ ପାଇଁ ଏଠି ବାଢ଼ି ଦେଇଛି ଜହ୍ନି ସନ୍ତୁଳା, ବାଇଗଣ, ଡାଲି, ଶାଗ ଆଉ ସଜନା ପତ୍ର ବରା କରିଥିଲି। ମାଆଙ୍କ ପାଇଁ ବାଢ଼ି ଦେଇଛି ଖାଇବା ପାଇଁ। ମାଆ ଦେଖନ୍ତୁ ଖାଉଛନ୍ତି। ତାପରେ ମାଆଙ୍କୁ ଦେଇ ଆମେ ଯେଉଁଟା ବଳିଲା, ଥାଳିଆ, ତାଟିଆ, କଂସା ଯେଉଁଟା ବଳିଲା ଆମେ ଟେକିକି ନେଇ ଆସୁ, ଦୁଇ ଜଣ ବସିକି ଖାଇଦେଉ। ଖାଇସାରିକି ଦେଖନ୍ତୁ, ଏଇଟା ସନ୍ଧ୍ୟା ସମୟ। ଛାତରେ କପଡ଼ା ପକେଇଥିଲି, ଯାଉଛି ଛାତକୁ କପଡ଼ା ଆଣିବା ପାଇଁ। ଅଧା କପଡ଼ା ଶୁଖିଛି, ଅଧା ଶୁଖି ବି ନଥିବ, କାହିଁକିନା ମୁଁ ଆଜି ଲେଟ୍ରେ ଧୋଇକି କପଡ଼ା ପକେଇଥିଲି। ସନ୍ଧ୍ୟା ସମୟରେ ଛାତକୁ କପଡ଼ା ତୋଳି ଆଇଲେ ବହୁତ ବଢ଼ିଆ ଲାଗେ। ସନ୍ଧ୍ୟାବେଳର ପାଗରେ ଛାତରେ ଟିକେ ହାଲକା ହାଲକା ପବନ ହେଉଥାଏ। କପଡ଼ା ଧୋଇବା ମୋ ପାଇଁ ବହୁତ କଷ୍ଟ, ମୋତେ ଜମାରୁ ପସନ୍ଦ ନୁହଁ। ମୋର ସବୁଠୁ ଲେଜି ୱାର୍କ ହେଲା କପଡ଼ା ଧୋଇବା। ମୁଁ ବିଲକୁଲ ବି କପଡ଼ା ଧୋଇବା ମୋତେ ଭଲ ଲାଗେନି। ମୁଁ ସବୁ କାମ କରିଦେବି, କିନ୍ତୁ କପଡ଼ା ଧୋଇବାର ମୋର ବିଲକୁଲ ବି ଇଣ୍ଟରେଷ୍ଟ ନଥାଏ, ଇଚ୍ଛା ନଥାଏ। କିନ୍ତୁ କ'ଣ କରିବି, ମୋ କପଡ଼ା ଆଉ କିଏ ଧୋଇଦେବ? ବାଧ୍ୟରେ ମୋତେ ଧୋଇବା ପାଇଁ ହିଁ ପଡ଼େ, ନ ଧୋଇକି ଆଉ ବାଟ ନାହିଁ। ଦେଖନ୍ତୁ, କପଡ଼ା ଧୋଇ ନେଇକି ତଳକୁ ପଳେଇ ଆଇଛି। ବାଲକୋନିରେ ଦୁଇ ଚାରିଟା କ'ଣ ଗଛ ଲଗେଇଛି, ସେ ଗଛ ଗୁଡ଼ା ଶୁଖିଗଲାଣି। ଡେଲି ଭାବେ ପାଣି ଦେବି, କିନ୍ତୁ ଭୁଲିଯିବି। ଦିନେ ଦେଲେ ଆଉ ଦିନେ ନାହିଁ। ତ ଆଜି ପାଣି ଦେଇଦେବି ଗଛ ଗୁଡ଼ା। ପୁଣି ପିଲା ପଳେଇ ଆସିବେ ପାଠ ପଢ଼ିବା ପାଇଁ, ଟ୍ୟୁସନ୍ ପିଲା। ଫଟାଫଟ ପାଣି ଦେଇ ସରେଇଦେଲି। ଦେଖନ୍ତୁ, ପିଲା ବି ପଳେଇ ଆସିଲେ ସେଇ ଭିତରେ। ଏବେ ତାଙ୍କୁ ବସିକି ମୁଁ ପାଠ ପଢ଼େଇବି। ଦେଖନ୍ତୁ, ହାଏ କରୁଛନ୍ତି ଆପଣମାନଙ୍କୁ। ଆଜି ପୁଅର ବି ଟ୍ୟୁସନ୍ ନାହିଁ, ଛୁଟି ଅଛି। ତ ସିଏ ବି ଆଜି ମୋ ପାଖରେ ଘରେ ବସିକି ପଢ଼ୁଛି। ପୁଣି ସନ୍ଧ୍ୟାବେଳେ ମୁଁ ତଳକୁ ପଳେଇ ଆଇଛି ପାଠ ପଢ଼ା ସରେଇ। କାଲି ଦେଖେଇଥିଲି ଆପଣମାନଙ୍କୁ, ଜିନିଷ ସବୁ ଆଣିଥିଲି। ତ ସାନ ଆଜି ତା'ର ଡିନର୍ ବନଉଛି। ମୁଁ ସବୁ ଜିନିଷକୁ ଡବାରେ ସେଟ୍ କରିକି ରଖିଦେବି। ଜିନିଷ ଗୁଡ଼ା ବ୍ୟାଗ୍ରେ ପଶିକି ଥୁଆ ହେଇଥିଲା, ଜାଗା ବେକାରରେ ଜାମ୍ ହେଉଥିଲା। ତ ମୁଁ ଭାବିଲି ଜିନିଷ ଗୁଡ଼ା ଫାଷ୍ଟ ମୁଁ ସେଟ୍ କରିଦିଏ। ଆଉ ଆଜି ମୋ ରୋଷେଇ ନାହିଁ, ସିଏ କରୁଛି। ତ ରୋଷେଇରେ ଆଜି କରିଥିଲା ଫୁଟା ତରକାରୀ, ରୁଟି, କଦଳୀ ଭଜା। ଏଠି ପୁଅ ବି ପଳେଇ ଆଇଛି ବୁକ୍ ନେଇକି। ତାକୁ ପଢ଼ିବା ପାଇଁ ଦେଇଥିଲି, ସେ ଆସିକି ଟିକେ କଚର କଚର କରୁଛି, ମାମା ଦେଖ ଦେଖ କହିକି। ତ ଆଜିର ଦିନଟା ମୁଁ ଏଇଠୁ ଶେଷ କଲି। ଆଶା କରେ ଆପଣମାନଙ୍କୁ ମୋ ଚ୍ୟାନେଲଟା ଭଲ ଲାଗୁଥିବ, ମୋ ଭିଡ଼ିଓଟା ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.